ମାଟିର ମଣିଷ ଏମାନେ ମାଟିକୁ ଦିଅନ୍ତି ରୂପ। ନିଜ କୁଳ ଦେବତା କୁଳାଳଙ୍କ ପୂଜା କରି ଖୁସି ହୋଇ ଆଦିବାସୀ ଇଲାକାରେ ବସବାସ କରୁଥିବା କୁମ୍ଭାର ପରିବାର। ଜିଲ୍ଲାର ଉପାନ୍ତ ଇଲାକା ଖଡ଼ିଆଳ ବ୍ଲକ ଚିନ୍ଦାକୋଡ଼ାର 1985 କୁମ୍ଭାର ସମାଜର ଲୋକେ ଏଠି କୁରାଳ ପୂଜା କରି ଆସୁଛନ୍ତି। କୁରାଳ ଠାକୁରଙ୍କ ପୂଜା ଥିବା ଯୋଗୁଁ ସାଂସ୍କୃତିକ ଦଳ ସାଙ୍ଗରେ ବିଶାଳ କଳଶ ଯାତ୍ରାର ଆୟୋଜନ କରାଯାଇଥିଲା। ସୁସଜ୍ଜିତ ମଣ୍ଡପରେ କୁମ୍ଭାର ଚକ ସାଙ୍ଗକୁ ବିଭିନ୍ନ ଭଗବାନଙ୍କ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ଚିନ୍ଦାକୁଡ଼ାର କୁମ୍ଭାର ସମ୍ପ୍ରଦାୟର ଲୋକେ ପ୍ରତିବର୍ଷ ଏକଜୁଟ ହୋଇ ଧୁମ୍ଧାମ୍ରେ କୁରାଳ ପୂଜା କରି ଭାଇଚାରା ସୃଷ୍ଟି କରୁଛନ୍ତି। ସମସ୍ତେ ପରିବାର ମିଶିକରି ବହୁତ ଖୁସିରେ ଆନନ୍ଦରେ ଆମେ ଏଇ ଉତ୍ସବଟା ମନୁଛୁଁ। ଆଉ ଚତୁର୍ଥୀ ସନ୍ଧ୍ୟା 5ଟାରେ ଆମେ କଳଯାତ୍ରା କରୁଁ। ଆଉ ପଞ୍ଚମୀ ତିଥିରେ ଆମେ ସକାଳେ 9:45 ପତାକା ଉତ୍କୋଳନ କନୁ। ଆଉ ଗାଁ ସାରା ବି ବୁଲି ବୁଲି ଆସୁନୁ। ଆର୍ ଆସିକରି ଏ ଜାଗାରେ ଆମେ ପ୍ରଥମେ ତ ପ୍ରଭୁ ଗଣେଶକୁ ନମନ କରି ତାକୁ ସ୍ଥାପନା କନୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ତାର ତାଙ୍କର ଓରସରୁ ଯେନ୍ ଜାତ ହେଇଛନ୍, ଆମର ଆଦିପୁରୁଷ ରୁଦ୍ରପାଲ ଆଉ ଆଦିମାତା ରତ୍ନେଶ୍ୱରୀ, ସେ ଦୁଇ ଜଣଙ୍କର ନାଁରେ ଏକା ପୂଜା ହେସି। ଆଉ ଯେନ୍ଟା ଭଗବାନ ଚକ୍ର ଦେଇଥିଲେ ବିଷ୍ଣୁ ଭଗବାନ ଅଷ୍ଟଚକ୍ର ଭିତରୁ ତାଙ୍କର ଯେନ୍ ସୁରସେନ ଚକ୍ର ଦେଇଥିଲେ ଆମକୁ ହାଣ୍ଡି ବନାବାର ଲାଗି, ତ ସେ ଚକ୍ରକେ ଆମେ ସାଧାରଣ କରି ପୂଜା କରସୁଁ। ଯିଏ ଯେତେ ଦୂରରେ ଥିଲେ ବି କୁରାଳ ପୂଜା ପାଇଁ ଘରକୁ ଫେରନ୍ତି କୁମ୍ଭାର ଲୋକେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲାର କେନ୍ଦୁମୁଣ୍ଡା, ସିନାପାଲି, ଫୁଲସୋଣ୍ଡ, ମଣ୍ଡସିଲ, ତୁକୁଲା, ରେଙ୍ଗ, ମହୁଆ ଭଟ୍ଟା, ଅନକାପୁର, ତୁକୁଳା ଭଳି ବିଭିନ୍ନ ଗାଁରେ କୁରାଳ ପୂଜା ହୋଇଛି। ପ୍ରତିଦିନ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। କୁମ୍ଭାର ଜାତିର ସମସ୍ତେ ରାଗ ରୁଷା ଭୁଲି କୁରାଳ ପୂଜା କରି ଏକତାର ପରିଚୟ ଦିଅନ୍ତି। ସିଧା ଆମ ମହାଦେବ ମନ୍ଦିର ରଜା ବନକେ ଯାଇକରି ସେନ କଳସ ବୋହିକରି ଆସୁଁ। ବିଷ୍ଣୁ, ବ୍ରହ୍ମା, ଗଣେଶ, ରୁଦ୍ରପାଲ, ରତ୍ନେଶ୍ୱରୀ, ତାପରେ ପତକା ଉତ୍ତୋଳନ କରସୁଁ। ପତକା ଉତ୍ତୋଳନ ପରେ ଆମର ପୂଜା ଚାଲସି। ରୁଦ୍ରପାଲ ରତ୍ନେଶ୍ୱରୀ ସେ ହେଉଛନ୍ ଆମର ପ୍ରମୁଖ, ଆମର ଇଷ୍ଟ ଦେବତା, ବିଷ୍ଣୁଙ୍କ ସମାନ ସେ ଆମର ଜାତିର। ଆଉ ତାଙ୍କୁ ନେଇକରି ଆମେ ପ୍ରତିବର୍ଷ କୁରାଳ ପଞ୍ଚମୀ ମାର୍ଗଶିର ମାସ ପଞ୍ଚମୀ ଦିନ ଆମର କୁରାଳ ପର୍ବ ପାଳନ ହୁଏ। କୁମ୍ଭାର ସମ୍ପ୍ରଦାୟର କୌଳିକ ବୃତ୍ତି ବଞ୍ଚାଇବା ଆଧୁନିକ ଦୁନିଆରେ କଷ୍ଟକର ହୋଇପଡ଼ିଛି। କୁରାଳ ପୂଜା କରି ସମାଜରେ ଏକତା ପରମ୍ପରା ବାର୍ତ୍ତା ଦେଉଛନ୍ତି ଏହି କୁମ୍ଭାରମାନେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।